ମୋ ନାଁ ବଟକୃଷ୍ଣ ସ୍ୱାଇଁ, ମୁଁ ଆସିଛି ନିଆଳି ବ୍ଲକରୁ। ମୁଁ ତ ଭାରି ମୋତେ ଭାରି ଖୁସି ଲାଗୁଛି, ଯଦିଓ ଆମର ଯିଏ ରିପୋର୍ଟର ଅଛନ୍ତି ଶାନ୍ତନୁ ମିଶ୍ର ନିଆଳିର, ସିଏ ଏଠି ଆସିବାକୁ ପ୍ରଥମେ ଇଏ ଦେଲେ, ଆଗ୍ରହ ସୃଷ୍ଟି କଲେ, ତାପରେ ସିଏ ହିଁ ତାଙ୍କ ଜରିଆରେ ଆମେ ଆସିଛୁ ଶାନ୍ତନୁ ମିଶ୍ରଙ୍କ ଜରିଆରେ। ଭାରି ମୁଁ ଏଠି ଆସିଲା ପରେ ଆହୁରି ଖୁସି ହେଉଛି, ଯାହା ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଭାରତ ଆତ୍ମାଟା ଅଛି, ଭାରତବାସୀଙ୍କ ଆତ୍ମା ହେଉଛି କୃଷି, କିନ୍ତୁ କୃଷିର ଉନ୍ନତି ପାଇଁ ଆମର ଯେଉଁ ଚ୍ୟାନେଲ୍ ଅର୍ଗସ ଟିଭି ଚ୍ୟାନେଲ୍, ତାଙ୍କର ବିକାଶ ପାଇଁ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଇଏ ଅତ୍ୟନ୍ତ ଖୁସିର କଥା ଆଉ ଆନନ୍ଦର କଥା। ଆମେ ଚାଷୀ ହିସାବରେ ତାଙ୍କୁ ଅତ୍ୟନ୍ତ ସାଧୁବାଦ ଜଣାଉଛୁ।